ସାଙ୍ଗମାନେ ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ସାଙ୍ଗମାନେ, ପୁରୁଣା ଭୁବନେଶ୍ୱର ମନ୍ଦିର ମାଳିନୀ ସହରକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଛି ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାରରେ ଏକ ମନ୍ଦିର ଅଛି। ଆପଣ ନାଁ ଶୁଣିଥିବେ, ଶୁକଶାରୀ ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ ମନ୍ଦିର ଯେଉଁଟାକି ସାଙ୍ଗମାନେ ଏଆଇସିଆଇ ଦ୍ୱାରା ଏହାକୁ ମାନେ ରଖାହେଇଛି ଆବଦ୍ଧ କରିକି। ଆ ଭିତରକୁ ପବ୍ଲିକ୍ ଆଲାଉ କରାଯାଉନି, କାରଣ ଏଇ ମନ୍ଦିର 1300 ଶତାବ୍ଦୀରେ ନିର୍ମାଣ ହୋଇଥିଲା ଆଉ ରାଜା ଆମର ଗଙ୍ଗବଂଶ ରାଜାମାନେ ଏହାକୁ ନିର୍ମାଣ କରିଥିଲେ। କିନ୍ତୁ ସାଙ୍ଗମାନେ, ସେପଟକୁ ଦେଖନ୍ତୁ, ଏ ମନ୍ଦିର ଯେତେବେଳେ ଆମର ଖନନ କାର୍ଯ୍ୟ ଏଆଇସିଆଇ ଦ୍ୱାରା ହେଲା, ଏଇ ଭିତରୁ ତିନୋଟି ମନ୍ଦିର ବାହାରିଲା। ବର୍ତ୍ତମାନ ବି କିଛି କାମ ଚାଲିଛି, ଦେଖିପାରୁଥିବେ ଏଏସ୍ଆଇ ଦ୍ୱାରା ମାର୍କ କରାହେଇଛି, ସବୁ ଖୋଳାଖୋଳି ଚାଲିଛି। ଆଉ ଏଇ ତିନିଟି ମନ୍ଦିର ସାଙ୍ଗମାନେ, ଏଏସ୍ଆଇର ତଥ୍ୟ ଅନୁଯାୟୀ 600 ଶତାବ୍ଦୀରେ ଏହା ମାନେ ଜଣାପଡ଼ୁଛି। ଏହାର ଯେତିକି ସବୁ ପରୀକ୍ଷଣ ଜଣାପଡ଼ୁଛି ଯେ ଏହା 600 ଖ୍ରୀଷ୍ଟାବ୍ଦର ମନ୍ଦିର। ଆଉ କେଉଁ ଦେବାଦେବୀ ଏଠି ପୂଜା ପାଉଥିଲେ ତା ଏତେବେଳେ ଯାଏଁ ସ୍ପଷ୍ଟ ହେଇନି, ତଥାପି କାମ ଚାଲିଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ସେପଟ ସାଇଡ଼୍ ଦେଖେଇବି ମନ୍ଦିରରେ କ'ଣ କ'ଣ ଅଛି। ମୋ ସହ ଆସନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଏକ ମନ୍ଦିର ଯାହାକି ମାନେ କାରୁକାର୍ଯ୍ୟରେ ପୁରା ମନ୍ଦିର ପୁରା ନିଖୁଣ କାରୁକାର୍ଯ୍ୟ ହେଇଛି। ଆଉ ମନ୍ଦିରଟି କିଛି ଦେଖିବେ, ଯେଉଁ ଯାଏଁ ଆମର ହାତ ପାଉଛି, ବେଶୀ ଉଚ୍ଚତା ପର୍ଯ୍ୟନ୍ତ ନୁହଁ, ସେ ପର୍ଯ୍ୟନ୍ତ ସବୁ କିଛି କିଛି ମାନେ ଭଙ୍ଗା ଯାଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ମୂର୍ତ୍ତି ମିସିଂ ଅଛି। ଏମିତି ସବୁ ଚାରିପଟେ ଥାଏ ଯେଉଁ ମୂର୍ତ୍ତି, କିଛି ନା କିଛି ମିସିଂ ଅଛି, କାରଣ ଆପଣ ଜାଣିଥିବେ ମନ୍ଦିରକୁ ଆମର ସଂସ୍କୃତି କେଉଁଭଳିଆ ଆଘାତ ପହଞ୍ଚାଇବା ପାଇଁ ପୂର୍ବରୁ ଚେଷ୍ଟା ଚାଲିଥିଲା। ତ ଚାଲନ୍ତୁ ଯିବା, ସେପଟ ସାଇଡ଼୍ରେ କ'ଣ କ'ଣ ଅଛି ମୁଁ ଦେଖିବି। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଏଏସ୍ଆଇ ଦ୍ୱାରା ପୂର୍ବରୁ ପତ୍ତ ବିଭାଗ ଆମର ଯେଉଁ ଷ୍ଟେଟ୍ ଆର୍କିଟେକ୍ଚର ଆଗକୁ ମାନେ ସମ୍ଭାଳୁଥିଲେ। ବର୍ତ୍ତମାନ ଏଏସ୍ଆଇ, ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ହ୍ୟାଣ୍ଡ ଓଭର ନେଇଛି। 2014ରେ ତିନିଟି ମନ୍ଦିର ଖନନ କାର୍ଯ୍ୟ ଜଷ୍ଟ ଆମର ଇଏ ହେଇଥିଲା। ତାପରେ ଏବେ ସବୁ ବହୁତ ମାନେ ମନ୍ଦିର ଷ୍ଟ୍ରକ୍ଚର ବାହାରିଗଲା, ମୁଁ ଦେଖିବି ସେଇଟା ଆପଣଙ୍କୁ। ତ ଏବେ ଆପଣ ଦେଖିପାରୁଥିବେ, ମନ୍ଦିର ଦେଖିବା ପାଇଁ ଠିକ୍ ଏମିତି। ଆଉ ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି, ଦେଖନ୍ତୁ, ଇଏ ବି ପୁରା ମନ୍ଦିରର ଚୂଳ ଭାଙ୍ଗି ଯାଇଛି। ଆଉ ମନ୍ଦିର ଭିତରେ କିଛି ଦେବାଦେବୀ ବି ନାହାନ୍ତି, ଦେଖିପାରୁଥିବେ ପୁରା ଖାଲି ଅଛି। ଲୋକମାନେ ବି ଏଠିକି ଆସୁନାହାନ୍ତି, କେହି ନାହାନ୍ତି କିଛି। ଏଇଟା ସାରି ନା ଏଇଟା ଶୁକ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ପଛରେ ସେଇ ମନ୍ଦିରଟା ଅଛି। ଆଉ ଏଇ ମନ୍ଦିରଟି ସାଙ୍ଗମାନେ ପଶ୍ଚିମ ମୁଖା ହେଇକି ଅଛି, ଦେଖିପାରୁଥିବେ, ଏଇଟା ପଶ୍ଚିମ ମୁଖା ହେଇକି ଅଛି। ଆଉ ଏ ମନ୍ଦିର ର କାରୁକାର୍ଯ୍ୟ ଫୁଲ ଏବଂ କିଛି ଅଳଙ୍କାର କାରୁକାର୍ଯ୍ୟ ପାଇଁ ଏ ମନ୍ଦିର ପ୍ରସିଦ୍ଧ। ଆଉ ବାଲୁକା ପଥରରେ ଏହା ନିର୍ମାଣ ହେଇଛି, ସେଥିପାଇଁ ସମୟକ୍ରମେ ଏହା ବେଶୀ ଦିନ ମାନେ ନଷ୍ଟ ହେଇଗଲା, ଠିକ୍ ଦେଖା ରଖା ହେଇପାରିଲାନି, ସେଥିପାଇଁ ଏହା ଏଇ ଅବସ୍ଥାରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଆପଣ ଦେଖିଲେ ମନ୍ଦିରଟି, ମନ୍ଦିରଟି ବି ଠିକ୍ସେ ଦେଖେଇ ହେବନି, କାରଣ ଏଏସ୍ଆଇର କିଛି ଷ୍ଟାଫ୍ ମାନେ ଅଛନ୍ତି ଯାହାକି ଭିଡ଼ିଓଗ୍ରାଫ କରିବା ରେଷ୍ଟ୍ରିକ୍ଟେଡ଼। ତ ଆପଣ ନିଜେ ଆସିକି ବୁଲିକି ଯାଇପାରିବେ। ଆଉ ଏଠି ମହାଦେବଙ୍କ ପୂଜା ହେଉଛି, ସେଇଟା ମୁଁ ଭୁଲ ଇନଫର୍ମେସନ୍ ଦେଇଥିଲି। ମହାଦେବଙ୍କ ପୂଜା ଏଠି ହେଉଛି ରବିବାରେ, କିନ୍ତୁ ବନ୍ଦ ଆଜି, ଯେହେତୁ ସବୁ ବନ୍ଦ ଏଠି, ଆ ଭିତରକୁ ଛଡ଼ା ଯାଏନି। ତ ଆପଣ ଦେଖିପାରିଲେ ମନ୍ଦିରଟି, ଯଦି କେବେ ଆସୁଛନ୍ତି, ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର। ଦେଖନ୍ତୁ କେମିତି ଲାଗୁଛି ଭ୍ୟୁଟା, ଦେଖନ୍ତୁ। ଆଉ ତ ସାଙ୍ଗମାନେ ଦେଖିଲେ ଆପଣ ମନ୍ଦିରଟି, ଯଦି କେବେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ମନ୍ଦିରର ଏ ସେଇ ଦ୍ୱାରା ଡେଭଲପମେଣ୍ଟ ଚାଲିଛି, ଆଉ କିଛି ଦିନ ଭିତରେ ଏହା ସାର୍ବଜନୀନ ହେଇଯିବ, ସବୁ ଲୋକ ଆସିପାରିବେ ଏବଂ ସବୁ କିଛି ଏଠି ହେଇପାରିବ। ତ ସାଙ୍ଗମାନେ, ଆଜି ଥିଲା ଏଇ ଆମ ପୁରାତନ ମନ୍ଦିର ମାଳିନୀ ସହରର ଏକ ଭଗ୍ନ ଏବଂ ପୁନରୁଦ୍ଧାର ମନ୍ଦିରଟି। ତ ସାଙ୍ଗମାନେ ରହିଲି, ଆଜିର ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ। ଭିଡ଼ିଓ କରିଦେ ଖାଲି।